ଯେମିତି କି ଝିଅର ବାପା ଯେମିତି ଗଣମାଧ୍ୟମକୁ ତାଙ୍କର ମୋବାଇଲ ଦେଖେଇକି ଆଙ୍ଗୁଳିରେ ହଲେଇ ହଲେଇ ଯେମିତି ତାଙ୍କର ସବୁ ଟାଇଟାନିକ୍ ପୋଜ୍ର ଫଟୋ ଦେଖେଇଥିଲେ ଏବଂ କହିଥିଲେ ହଁ ପୁଅ ଝିଅ ଭିତରେ ସମ୍ପର୍କ ବହୁତ ବଢ଼ିଆ ଥିଲା, ସେଭଳିଆ SDPO ବି ସେଦିନ କହିଦେଲେ ଯେ ତାଙ୍କ ଭିତରେ ସମ୍ପର୍କ ବଢ଼ିଆ ଥିଲା, ଏଇ ଯାଇଥିଲେ ଦେଖିଥିଲେ। ବିଦ୍ୟା ଭାରତୀ ଓ SCF ସୌମ୍ୟ ମହାପାତ୍ର ମଧ୍ୟରେ ଭଲ ସମ୍ପର୍କ ଥିବା କେମିତି ଜାଣିଲେ SDPO? SDPO କ'ଣ ସୌମ୍ୟଙ୍କ ସରକାରୀ କ୍ୱାର୍ଟରକୁ ଆସିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ଭାଇ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଜ୍ୱାଇଁ କୁଣିଆର ଆତିଥ୍ୟ ମିଳୁଥିବାରୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ଘଟଣାକୁ 2 ମାସ ଛୁଇଁବାକୁ ବସିଥିବା ବେଳେ ତଦନ୍ତକାରୀ ସଂସ୍ଥା ଯେପରି କାମ କରୁଛି ତାହାକୁ ନେଇ ଉଠିଛି ପ୍ରଶ୍ନ। ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ଗତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ଭାଇ ଆଉ ଲୋଡ଼ିଛନ୍ତି ଓଡ଼ିଶାବାସୀଙ୍କ ମତ। ସରକାରଙ୍କ ଠାରୁ ନ୍ୟାୟ ପାଇବାରେ ବିଫଳ ହେବା ପରେ ଏବେ ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ସୌମ୍ୟଙ୍କ ପରିବାର। ଆମେ ଆମେ ପୁଅର ବାପା ମା ଭାଇ ଆମେ ଜାଣିନୁ ସମ୍ପର୍କ କେମିତି ଥିଲା। SDPO ଜାଣିଦେଲେ ତାଙ୍କ ତାମାନେ SDPO ଯାଉଥିଲେ ସେ ରୁମ୍କୁ ଆଗରୁ ଖାଇବା ପାଇଁ ନା କ'ଣ ପାଇଁ, ସେ କେମିତି ଜାଣିଲେ ସମ୍ପର୍କ ଭଲ ଥିଲା ବୋଲି? ତାଙ୍କୁ ଯାଇକି କହିଥିଲେ, ତାଙ୍କୁ ବାହାଘରକୁ ଡାକିଥିଲେ, ସେ ଜାଣିଲେ କେମିତି? ତ ତେଣୁ ଆମକୁ କେମିତି ନ୍ୟାୟ ଦିଆଯିବ ଜନସାଧାରଣ ତା'ର ବିଚାର କରନ୍ତୁ ଏବଂ ଆମକୁ ଆମେ ଆମେ ଖାଲି ଏତିକି କହୁଛୁ ଯେ ଆମକୁ ନ୍ୟାୟ ଦରକାର, ଆଉ କିଛି ନୁହଁ। ସେପଟେ ଏହି ଘଟଣାରେ ବାହୁବଳୀ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ହେତୁ ସରକାର ଯେପରି ଭାବେ ତଦନ୍ତ କରିବା କଥା ତାହା କରୁନଥିବାର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା ଅଭିରମ ମହାପାତ୍ର। ଆଉ କହିଛନ୍ତି ସବୁ ସରକାରଙ୍କ ଜାଣତରେ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ କାହାର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛି? ଆଉ ଜଣେ DFOକୁ ଆଉ ଜଣେ ତାର ସ୍ତ୍ରୀକି ଆଉ ସେ ରୋଷେଇକୁ କ'ଣ ପାଇଁ ଏମାନେ ଆରେଷ୍ଟ କରୁନାହାନ୍ତି? କ'ଣ ପାଇଁ ଆମକୁ ନ୍ୟାୟ ଦେଉନାହାନ୍ତି? ମୁଁ ମନ୍ତ୍ରୀ ନାଁରେ କହିଲି, ମନ୍ତ୍ରୀ କାହିଁକି ମୁଁ ଖୋଲିଲେ ଚୁପ୍ ହେଇକି ରହିଛି? ସେପଟେ ନ୍ୟାୟ ପାଇବା ପାଇଁ ସୌମ୍ୟଙ୍କ ବାପା ଓ ମାମୁଁ ଆଜି BJP ବିଧାୟକ ଦଳକୁ ଭେଟି ତାଙ୍କୁ ନ୍ୟାୟ ଦେବାରେ ସାହାଯ୍ୟ କରିବାକୁ ନିବେଦନ କରିଥିବା ବେଳେ ଏହି ପ୍ରସଙ୍ଗଟି ବିଧାନସଭାରେ ଉଠିବ ବୋଲି କହିଛନ୍ତି BJP ସଦସ୍ୟ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ସମ୍ପୃକ୍ତି ପାଇଁ ଘଟଣାର ତଦନ୍ତ ହେଉନଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଧାୟକ। ସେଇଥିରେ ଫରେଷ୍ଟ ବିଭାଗର ଯିଏ ମିନିଷ୍ଟର ଅଛନ୍ତି, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବିକ୍ରମ ଆରୁଙ୍କ କଥା ବି ଆସିଛି ଏବଂ କିଛି ଦିନ ତଳେ ଆପଣମାନେ ଜାଣିଥିବେ ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟେରୀ ତାଙ୍କୁ ବି ମଧ୍ୟ ବଦଳ କରାଯାଇଛି। ତ ଘଟଣା ଏଇଟା ପ୍ରାସଙ୍ଗିକ ଅଛି କିନ୍ତୁ ସରକାର ଗୁରୁତ୍ୱ ଦେଉନାହିଁ। ଆଉ ବିଧାନସଭାରେ ନିଶ୍ଚିତ ଭାବରେ ଆମର ମୁଖ୍ୟ ସଚେତକ ବି ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମାନେ ବିଧାନସଭାରେ ଏଇଟା ନିଶ୍ଚିତ ଭାବରେ ପ୍ରସ୍ତାବ ମାନେ ଉଠେଇବ। କାହିଁକି ତଦନ୍ତର ଗତି ଧିମେଇଲା? କ୍ରାଇମବ୍ରାଞ୍ଚର ଗତିରେ ବ୍ରେକ୍ ଲାଗିବା ପଛରେ ରହସ୍ୟ କ'ଣ? DFO ସଂଗ୍ରାମ କେଶରୀ ବେହେରାଙ୍କୁ ବଞ୍ଚାଇବା ପାଇଁ ଲୋକସେବା ଭବନରୁ ସତ୍ୟରେ ଯାଇଛି କି ନିର୍ଦ୍ଦେଶ? ନା ମନ୍ତ୍ରୀଙ୍କ ଧର୍ମପୁଅର ଯେଉଁ ଅଭିଯୋଗ ଆସିଛି ସେହି ଘଟଣାର ସତ୍ୟତା ରହିଛି? ସେପଟେ ସରକାରଙ୍କ ଠାରୁ ନ୍ୟାୟ ପାଇବା ପାଇଁ ସବୁ ସ୍ତରରେ ଭେଟ କରିବାରେ ଲାଗିଛନ୍ତି ସୌମ୍ୟଙ୍କ ପରିବାର। ହେଲେ କେବେ ମିଳିବ ନ୍ୟାୟ ତାକୁ ନେଇ ଅପେକ୍ଷା। ସିମୁଳିଆରୁ ମନୋଜ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।